ନମସ୍କାର। ଆଜି ହେଉଛି ଜାନୁଆରୀ 29। ତେବେ ଆଜିର ଦିନର ଯେତେ ସବୁ ବଡ଼ ବଡ଼ ଖବର ଅଛି, ସେସବୁକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ତ ଏ ସଂଖ୍ୟାଟାକୁ, 52,026 କୋଟି ଟଙ୍କା। ବାପରେ, ଏତେ ଟଙ୍କା! ଇଏ ଆମ ଓଡ଼ିଶାର ଅର୍ଥନୀତି ପାଇଁ କ'ଣ ମାନେ ରଖେ? ଏହାର ପଛରେ କ'ଣ ଅଛି? ଆସନ୍ତୁ ଜାଣିବା। ଆଜିର ଆଲୋଚନାରେ ଆମେ ମୁଖ୍ୟତଃ ଏଇ ପାଞ୍ଚଟି ବିଷୟକୁ ଛୁଇଁବା। ପ୍ରଥମେ ଓଡ଼ିଶାର ଅର୍ଥନୀତି କେମିତି ଆଗଉଛି, ସେ କଥା ଦେଖିବା। ତାପରେ ଆମର ଦୈନନ୍ଦିନ ଜୀବନରେ କ'ଣ ସବୁ ଚାଲିଛି, ଆଉ ଆମ ଅଞ୍ଚଳର କିଛି ଚ୍ୟାଲେଞ୍ଜେସ୍ ବା ସମସ୍ୟା ବିଷୟରେ ବି କଥା ହେବା। ଆଉ ଶେଷରେ ଦେଶ ଆଉ ଦୁନିଆର ଖବର ଉପରେ ବି ଟିକେ ନଜର ପକାଇବା। ତେବେ ଆସନ୍ତୁ ଆମର ପ୍ରଥମ ବିଷୟ ଆଡ଼କୁ ଯିବା। ଦେଖନ୍ତୁ, ରାଜ୍ୟ ପାଇଁ ବଡ଼ ବଡ଼ ପୁଞ୍ଜିନିବେଶ ତ ଆସୁଛି, ହେଲେ ଏଇ ଯୋଉ ବିକାଶର ରାସ୍ତା, ସେଥିରେ କିଛି ବାଧାବିଘ୍ନ ବି ଅଛି କି? ଚାଲନ୍ତୁ ଦେଖିବା। ସତ କହିବାକୁ ଗଲେ ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏଇଟା ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଭାବନ୍ତୁ ତ, 52,000 କୋଟିରୁ ଅଧିକ ଟଙ୍କାର ନୂଆ ପୁଞ୍ଜିନିବେଶ, 22ଟା ଏମ୍ଓୟୁ ସାଇନ୍ ହେଇଛି। ଏହାର ସିଧାସଳଖ ଅର୍ଥ ହେଲା ନୂଆ ନୂଆ କାରଖାନା ବସିବ, ଲୋକଙ୍କୁ ଚାକିରି ମିଳିବ। ଆଉ ସେ ଯେଉଁ କଣ୍ଟ୍ରାକ୍ଟର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0 କଥା କୁହାଯାଉଛି, ସେଇଟା ସରକାରୀ କାମରେ ପାରଦର୍ଶିତା ଆଣିବାରେ ବହୁତ ସାହାଯ୍ୟ କରିବ। ହେଲେ ଗୋଟେ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ ଥାଏ, ଠିକ୍ ସେମିତି ଗୋଟେ ପଟେ ଏତେ ଭଲ ଖବର ଆଉ ଅନ୍ୟପଟେ ଗୋଟେ ଚିନ୍ତାର କଥା ବି ଅଛି। ଏ ଯୋଉ ବ୍ୟାଙ୍କ ଧର୍ମଘଟ ଚାଲିଥିଲା, ସେଥିପାଇଁ ରାଜ୍ୟରେ ପାଖାପାଖି 10,000 କୋଟି ଟଙ୍କାର କାରବାର ଠପ୍ ହୋଇଯାଇଛି। ତେଣୁ ଗୋଟେ ପଟେ ଆଶାର କିରଣ ଆଉ ଗୋଟେ ପଟେ ଆର୍ଥିକ କ୍ଷତି, ଦୁଇଟା ଯାକ ଚିତ୍ର ଆମ ସାମ୍ନାରେ। ଆଚ୍ଛା, ଏସବୁ ତ ଗଲା ବଡ଼ ବଡ଼ ସଂଖ୍ୟା ଆଉ ନୀତିଗତ କଥା। ହେଲେ ଏସବୁ ଆମ ଭଳି ସାଧାରଣ ଲୋକଙ୍କ ଜୀବନ ଉପରେ କେମିତି ପ୍ରଭାବ ପକାଉଛି? ଆମ ଦୈନନ୍ଦିନ ଜୀବନରେ କ'ଣ ସବୁ ଘଟୁଛି? ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ରାଜ୍ୟରେ ଏବେ ବହୁତ କିଛି ଚାଲିଛି। ଗୋଟିଏ ପଟେ ଖୁସି ଖବର ହେଲା, ଆସନ୍ତା ଫେବୃଆରୀ 3 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଆସୁଛନ୍ତି। ଏହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ସେହିପରି ସ୍ୱାସ୍ଥ୍ୟ ସେବା ଦିଗରେ ବି ଗୋଟେ ଭଲ ଖବର ଅଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା 40କୁ ବଢ଼ାଯାଉଛି। କିନ୍ତୁ ଖଣ୍ଡଗିରି ମେଳା ଆରମ୍ଭ ହେବା ପରେ ରାସ୍ତାରେ ଏମିତି ଟ୍ରାଫିକ୍ ଜାମ୍ ହେଉଛି ଯେ ନ କହିବା ଭଲ। ଅନ୍ୟପଟେ ବିଏମ୍ସି ଗୋଟେ କଡ଼ା ପଦକ୍ଷେପ ନେଇଛି। ଭୁବନେଶ୍ୱରରେ ଏଣିକି ଗୁଟଖା ବିକ୍ରି ଲାଇସେନ୍ସକୁ ବାତିଲ କରିଦିଆଯିବ। ଆଉ ହଁ, ସେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ହେଲେ ତାର କିଛି ଖାସ୍ ପ୍ରଭାବ ପଡ଼ିନି। ସବୁକିଛି ପ୍ରାୟତଃ ନର୍ମାଲ ହିଁ ଥିଲା। ଆଚ୍ଛା, ଏବେ ଆମେ କିଛି ଏମିତି ଘଟଣା ବିଷୟରେ କଥା ହେବା ଯାହା ଟିକେ ଚିନ୍ତାଜନକ। ରାଜ୍ୟର ଅଲଗା ଅଲଗା ଜାଗାରୁ କିଛି ଅପରାଧ, ଦୁର୍ଘଟଣା ଆଉ ସାଧାରଣ ଲୋକଙ୍କର ସମସ୍ୟା ସାମ୍ନାକୁ ଆସିଛି। ଆସନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମେ କଟକରୁ ଆସିଥିବା ଗୋଟେ ବହୁତ ଦୁଃଖଦ ଖବର। ଜଣେ ଯୁବକଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ମହାନଦୀରେ ଫୋପାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହା ବାସ୍ତବରେ ଏକ ହୃଦୟ ବିଦାରକ ଘଟଣା। ସେହିଭଳି ସୁନ୍ଦରଗଡ଼ରୁ ବି ଆଉ ଗୋଟେ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସିଛି। ବିଜୁ ଏକ୍ସପ୍ରେସ୍ we ଉପରେ ଗୋଟେ ଟ୍ରେଲର ଗୋଟେ ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ଟ୍ରାକ୍ଟର ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। ତାଳଚେରରୁ ଯେଉଁ ଖବର ଆସିଛି, ତାହା ବାସ୍ତବରେ ଭୟଙ୍କର। କୋଇଲା ଖଣି ଅଞ୍ଚଳରେ ହଠାତ୍ 10 ଫୁଟ ଗଭୀର ଯାଏଁ ମାଟି ଦବିଯାଇଛି। ଏହି ଘଟଣା ପରେ ସେଠାକାର ଲୋକଙ୍କ ଭିତରେ ଗୋଟେ ପ୍ରକାରର ଆତଙ୍କ ଖେଳିଯାଇଛି। ଏସବୁ ବ୍ୟତୀତ ଆହୁରି କିଛି ଘଟଣାକ୍ରମ ବି ସାମ୍ନାକୁ ଆସିଛି। ଦେଖନ୍ତୁ, ଅପରାଧ ତଦନ୍ତ କ୍ଷେତ୍ରରେ ଦୁଇଟା ବଡ଼ ଅପଡେଟ୍ ଅଛି। ସୁନ୍ଦରପଦା ବୋମିଂ ମାମଲାର ତଦନ୍ତ ଭାର ଏବେ ଏନ୍ଆଇଏ ହାତକୁ ଯାଇଛି। ଆଉ ସେପଟେ ଜାନୁଆରୀ 25 ତାରିଖର ରାୟଗଡ଼ା ହତ୍ୟା ମାମଲାରେ ଜଣକୁ ଗିରଫ କରାଯାଇଛି। କିନ୍ତୁ ଲୋକଙ୍କ ସମସ୍ୟା କଥା ଯଦି କହିବା, ଯାଜପୁରରେ ପାଣି ଦୂଷିତ ହେବା କାରଣରୁ 90ଟା ନଳକୂପକୁ ସିଲ୍ କରିବାକୁ ପଡ଼ିଛି। ଆଉ କେନ୍ଦୁଝରରେ ଗୋଟେ ବଡ଼ ରାସ୍ତା କାମରେ ଗଡ଼ବଡ଼ ହୋଇଥିବା ଅଭିଯୋଗ ଆସିବା ପରେ ତାର ତଦନ୍ତ ଆରମ୍ଭ ହୋଇଛି। ଆଚ୍ଛା, ଏତେ ସମୟ ତ ଆମେ ଆମ ରାଜ୍ୟ କଥା କହୁଥିଲେ। ଏବେ ଟିକେ ଓଡ଼ିଶା ବାହାରକୁ ଯିବା ଆଉ ଦେଖିବା ପୁରା ଦେଶରେ କ'ଣ ସବୁ ମୁଖ୍ୟ ଘଟଣା ଚାଲିଛି। ସୁପ୍ରିମକୋର୍ଟରେ ଏବେ ଗୋଟେ ବହୁତ ଜଟିଳ ମାମଲା ଚାଲିଛି। କଥାଟା ହେଲା, ହରିୟାଣାରେ ଗୋଟେ ପରିବାର ନିଟ୍ ପରୀକ୍ଷାର ଠିକ୍ ଆଗରୁ ସଂରକ୍ଷଣ ସୁବିଧା ପାଇବା ପାଇଁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ଏବେ ପ୍ରଶ୍ନ ଉଠାଇଛନ୍ତି। ସତରେ ଏହି ଘଟଣା ଧର୍ମ ପରିବର୍ତ୍ତନ ଓ ସଂରକ୍ଷଣକୁ ନେଇ ପୁରା ଦେଶରେ ଗୋଟେ ବଡ଼ ବିତର୍କ ଛିଡ଼ା କରିଦେଇଛି। ମହାରାଷ୍ଟ୍ର ରାଜନୀତିରୁ ଗୋଟେ ବହୁତ ବଡ଼ ଆଉ ଦୁଃଖଦ ଖବର। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ହେଲେ ଏହି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଥିବା ନେଇ ସନ୍ଦେହ କରାଯାଉଛି ଆଉ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ବି ଜୋର ଧରିଛି। ଦେଶର ପଲିସି ମେକିଂକୁ ନେଇ ଦୁଇଟା ବଡ଼ ଖବର ଅଛି। ପ୍ରଥମଟା ହେଲା ଶିକ୍ଷା କ୍ଷେତ୍ରରୁ। ୟୁଜିସିର ଯେଉଁ ନୂଆ ନିୟମ ଆସିଛି, ତାକୁ ଚ୍ୟାଲେଞ୍ଜ କରି ଯେଉଁ ଆବେଦନ ହୋଇଥିଲା, ତାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଆଉ ଦ୍ୱିତୀୟ ଖବରଟି ହେଲା ଜନଗଣନାକୁ ନେଇ। ଗୃହ ମନ୍ତ୍ରଣାଳୟ ସଫା ସଫା କହିଦେଇଛି ଯେ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟରେ ଜାତିଭିତ୍ତିକ ଗଣନା ନିଶ୍ଚୟ ହେବ। ଜାତୀୟ ରାଜଧାନୀ ଦିଲ୍ଲୀ ଆଉ ତା ଆଖପାଖ ଅଞ୍ଚଳରୁ ଗୋଟେ ଆତଙ୍କ ଖେଳେଇଦେଲା ଭଳି ଖବର ଆସିଛି। ଦିଲ୍ଲୀ ଆଉ ଗୁରୁଗ୍ରାମର 8ଟା ସ୍କୁଲକୁ ବୋମାରେ ଉଡ଼େଇଦେବାକୁ ଧମକ ମିଳିଛି। ଏହି ଖବର ପରେ ପୂରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ଆଉ ପୋଲିସ ଏହାର ତଦନ୍ତରେ ଲାଗିପଡ଼ିଛି। ଆଚ୍ଛା, ଏବେ ଆମ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ଚାଲନ୍ତୁ ଦେଶ ବାହାରକୁ ଯାଇ ସାରା ଦୁନିଆର କିଛି ବଡ଼ ଖବର ଉପରେ ଫଟାଫଟ ନଜର ପକାଇଦେବା। ଦୁନିଆରେ ବି କମ୍ କଥା ଘଟୁନି। ଆନ୍ତର୍ଜାତୀୟ ରାଜନୀତିରେ ସାଉଦି ଆରବ ଆଉ ୟୁଏଇ ଆମେରିକାକୁ ସିଧା ମନା କରିଦେଇଛନ୍ତି ଯେ ସେମାନଙ୍କ ମାଟିକୁ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବହାର କରିବାକୁ ଦେବେନି। ଖେଳ ଦୁନିଆରୁ ଗୋଟେ ନିରାଶାଜନକ ଖବର, ଟି-20ରେ ଭାରତର ବିଜୟ ଯାତ୍ରାରେ ବ୍ରେକ୍ ଲାଗିଯାଇଛି। ସେପଟେ ଅର୍ଥନୀତିରେ ସୁନା ଦାମ ତ ଛୁଡ଼ି ହେଉନି, 1.67 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଆଉ ଶେଷରେ ଗୋଟେ ଆଶ୍ଚର୍ଯ୍ୟକର କଥା, ଇତିହାସରେ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ବଜେଟ୍ ଗୋଟେ ରବିବାର ଦିନ ଆସିବାକୁ ଯାଉଛି। ତେବେ ଆଜିର ପୁରା ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ, କିଛି ଖବର ଆଶା ଦେଖାଉଛି ତ ଆଉ କିଛି ନିରାଶ କରୁଛି। ରାଜ୍ୟର ଆର୍ଥିକ ବିକାଶଠାରୁ ଆରମ୍ଭ କରି ଦେଶର ରାଜନୈତିକ ଝଡ଼ ପର୍ଯ୍ୟନ୍ତ ଆଉ ଦୁନିଆର ବଦଳୁଥିବା ସମୀକରଣ, ଆମେ ସବୁ ଦେଖିଲେ। ହେଲେ ଏତେ ସବୁ ଖବର ଭିତରୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର କୋଉଟା? ଏହି ପ୍ରଶ୍ନଟି ସମସ୍ତଙ୍କ ପାଇଁ। ଆଉ ଏଇଠି ଆଜିର ଏ ଆଲୋଚନାକୁ ଶେଷ କରୁଛୁ।